ଭଗବତୀ, ଜୟ ମହାକାଳ। ଆପଣମାନ ସମସ୍ତଙ୍କୁ ନବରାତ୍ରିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରେ ମା ଭଗବତୀ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ସୁଖ ଓ ସମୃଦ୍ଧି ପ୍ରଦାନ କରନ୍ତୁ। ଆଜି ଗୋଟେ ଛୋଟିଆ ରେମେଡ଼ି ଆପଣମାନଙ୍କ ପାଇଁ ଯେ ଆମେ ଯେକୌଣସି ଲୋକଙ୍କ ସହିତ ମିଶୁଛେ, ଆମେ କାହାର ପଜିଟିଭ୍ ନେଗେଟିଭ୍କୁ ଜାଣିନାହେଁ। ତେଣୁ ନିଜର ନେଗେଟିଭିଟିକୁ ଦୂର କରିବା ପାଇଁ, ସେମାନଙ୍କର ନେଗେଟିଭିଟି ଯେତେବେଳେ ଆମ ଉପରେ ଇମ୍ପାକ୍ଟ କରେ, ତାର ନେଗେଟିଭିଟିକୁ ଦୂର କରିବା ପାଇଁ ଆପଣଙ୍କ ପାଇଁ ଏଇ ଗୋଟେ ଛୋଟିଆ ରେମେଡ଼ି। ଆପଣ କ'ଣ କରନ୍ତୁ, ସପ୍ତାହକୁ 2 ଦିନ, ପ୍ରତି ମଙ୍ଗଳବାର ଏବଂ ଶନିବାର ଦିନ ଗାଧୋଇବା ସମୟରେ ଆପଣଙ୍କ ଗାଧୋଇବା ପାଣି, ଯେତେବେଳେ ପାଣି ବାହାର କରୁଛନ୍ତି, ସେତେବେଳେ ସେ ପାଣିରେ କିଛି ସୈନ୍ଧବ ଲୁଣ, ସୈନ୍ଧବ ଲୁଣ କିଛି ପକାଇ ତାକୁ ଭଲରେ ଗୋଳାଇ ଦେଇ ଆପଣ ସେଇଥିରେ ହିଁ ନିଜର ସ୍ନାନ କାର୍ଯ୍ୟ ସମାପନ କରନ୍ତୁ। ଦେଖିବେ, ଏକ ମାସ ଭିତରେ ଆପଣଙ୍କୁ ଅଲଗା ପ୍ରକାରର ଗୋଟେ ପଜିଟିଭିଟି ଫିଲ୍ ନିହାତି ଆପଣଙ୍କୁ ହେବ। ତେଣୁ ନିଜର ନେଗେଟିଭିଟିକୁ ଯେଉଁମାନେ ଦୂର କରିବାକୁ ଚାହୁଁଛନ୍ତି, ଏଇ ଛୋଟିଆ ରେମେଡ଼ିଟି ଆପଣମାନେ ନିହାତି ଆପଣେଇ ପାରିବେ। ମନେ ରଖନ୍ତୁ, ସୈନ୍ଧବ ଲୁଣ, ଯେଉଁଟାକି ଅଳ୍ପ ମାତ୍ରାରେ ଆପଣ ଆପଣଙ୍କର ଗାଧୋଇବା ପାଣିରେ ଦେଇକିରି ଆପଣ ଗାଧୋଇ ପାରିବେ, ଯାହାଦ୍ୱାରା କି ଆପଣଙ୍କର କିଛି ନେଗେଟିଭିଟି ବହୁତ ମାତ୍ରାରେ ଦୂର ହୋଇପାରିବ। ଜୟ ମହାକାଳ, ଜୟ।